ଭାରତ ବର୍ଷର ଜଣେ ଯୁବ ସୁଲଭ ଯୁବକମାନଙ୍କ ଦର୍ଶକ ଏବଂ ଆଦର୍ଶ। ଆମ ଭିତରେ ତ ଅଛି ଆଦର୍ଶ, ଇଏ ସମସ୍ତଙ୍କର ଆଦର୍ଶ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। 162ତମ, 163ତମ ଜନ୍ମଦିନ ଆମେ ଯେ ଉତ୍ସାହ ସହକାରେ ପାଳନ କରୁଛେ, ବହୁ କଥା ଆଲୋଚନା ହେଉଛି, ଲେଖା ହେଉଛି। ମୁଁ କିନ୍ତୁ ତାଙ୍କର ଜନ୍ମଦିନରେ ଗୋଟିଏ ସ୍ମୃତି କଥା ମନେ ପକେଇବି। ଯେହେତୁ ତାଙ୍କର ଜନ୍ମଦିନ, ଏଇ ଜନ୍ମଦିନକୁ ନେଇ ବିଦେଶରେ ସେ ବୁଲୁଥିଲା ବେଳେ ଗୋଟିଏ ଧର୍ମସଭାରେ ତାଙ୍କର ନୀତିବାଣୀ ପ୍ରଚାର କରି ଫେରିବା ବେଳେ ରାତ୍ରର କେତେ ବିଳମ୍ବିତ ପ୍ରହରରେ ଜଣେ ମହିଳା ତାଙ୍କ ପାଖରେ ପହଞ୍ଚିଲେ। ବିଦେଶରେ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି। ତାଙ୍କର ଜନ୍ମଦିନ ପାଇଁ ମହିଳା ଜଣକ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲେ। ସେ ପଚାରିଲେ, "ମା, ସମସ୍ତେ ତ ଗଲେ, ତମେ କାହିଁକି ଆସିଛ?" ମୋର ସେ କୁଟୀରକୁ ଆସିଲେ। ତାଙ୍କ କୁଟୀରକୁ ଯେତେବେଳେ ଆସିଲେ, ସେ ତାଙ୍କୁ ସେ ଗୋଟିଏ କଥା କହିଲେ, କାହିଁକି ଆସ ପଚାରିଲେ। ସେ କହିଲେ, "ମହାତ୍ମା, ଇଏ ଜଣେ ଯୁବ ସୁଲଭ, ଖାଲି ଦେଖୁନାହାନ୍ତି ତାଙ୍କର ସୁନ୍ଦର ଚେହେରା, ଏସବୁ ଦେଖିଲା ପରେ ଏବଂ ତାଙ୍କର ଯୋଉ ଦିଗ୍ଦର୍ଶନ କଥାବାର୍ତ୍ତା, କହିଲେ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି ଏବଂ ଏକ ତୁମରି ଭଳି ଏକ ସନ୍ତାନ ଜନ୍ମ ଦେବା ପାଇଁ ଚାହୁଁଛି, ଯେ ମୋତେ ଆଗାମୀ ପିଢ଼ି ପାଇଁ ଆପଣଙ୍କ ପରେ ସେ ମଧ୍ୟ ପ୍ରଚାର କରିବ। ଏଇଭଳି ଏକ ସୁନ୍ଦର ସନ୍ତାନ ମୁଁ ଚାହୁଁଛି।" ତାଙ୍କର ସୁନ୍ଦର ଉତ୍ତର ଟିକେ ଦେଇଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କ ଜନ୍ମ କହିଲେ, "ମା, ତୁ ମତେ ବିବାହ କଲେ ମୋ ଭଳି ଗୋଟେ ଛୁଆ ଜନ୍ମ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ତମେ ଯଦି ମତେ ପୁଅ କରି ନବ, ତାହେଲେ ମୁଁ ହିଁ ତମର ପୁଅ ହେଇଯିବି। ତେଣୁ ତମେ ମୋର ମା ହେଇଯିବ।" ସେ ସେଠୁ ତାଙ୍କୁ ପଚାରିଛନ୍ତି, ବଢିଆ କଥା କହୁଛନ୍ତି। ଭାରତର ପରମ୍ପରା ଶାସ୍ତ୍ର ସେ ଏତିକି ପଢିଥିଲେ। ସେ କହିଲେ, "ତମକୁ ପୁଅ କରିଲେ ତମେ ତ ଗୋଟିଏ ମାର ପୁଅ ହେଇଛ ନା। ମୋ ଦେଶରେ ପୁଅ ଭଗବାନ ଯିଏ ହେଇଛନ୍ତି, ସେ ହେଉଛନ୍ତି ଦେବକୀର ପୁଅ, କିନ୍ତୁ ସେ ବଢିଛନ୍ତି ଯଶୋଦା ପାଖରେ, ତେଣୁ ଯଶୋଦା ନନ୍ଦନ ବୋଲି ସମସ୍ତେ କୁହନ୍ତି। ତେଣୁ ମୁଁ ଯେହେତୁ ବିଦେଶ ଆସିଛି, ତମେ ମତେ ପୁଅ କରିନିଅ, ମୁଁ ତମର କଥା ପ୍ରଚାର ବୁଲି ବୁଲି ଏ ଧର୍ମର କରିବି।" ତେଣୁ ଇଏ ହେଉଛନ୍ତି ବିବେକାନନ୍ଦଙ୍କର ନୀତିବାଣୀ। ମାନେ ବୁଝନ୍ତୁ ମଣିଷର ଧର୍ମକୁ ଏବଂ ଆତିଥ୍ୟତାକୁ ସେ କିପରି ବୁଝିଥିଲେ। ଆଜି ଆମର ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ନିମାପଡ଼ାର ଦାୟାଦ ଅଛନ୍ତି ଏବଂ ଜାଗ୍ରତ ନବଶକ୍ତି ନିମାପଡ଼ା, ଯୋଉମାନେ ନିମାପଡ଼ାର ପ୍ରତ୍ୟେକ କୋଣ ଅନୁକୋଣ ସୁବିଧା ଅସୁବିଧା, ଏଇଭଳି ମାନେ ମହାପୁରୁଷ ମାନଙ୍କର ଜନ୍ମଦିନ, ନିମାପଡ଼ା ଠାରୁ ଆରମ୍ଭ କରି ଭାରତ ବର୍ଷର ସମସ୍ତ ଜନ୍ମଦିନ ଏବଂ ବିଭିନ୍ନ ଅସମୟରେ ପଡ଼ିଥିବା ଜୀବଜନ୍ତୁଙ୍କ ଠାରୁ ଅପରିଷ୍କାର ହୋଇଥିବା ଅନୁଷ୍ଠାନ ମାନଙ୍କର ସେବା ସୁଯୋଗ ଯିଏ ଉତ୍ସର୍ଗୀକୃତ, ସେମାନଙ୍କର ଆଜି ଗୋଟେ ସୁନ୍ଦର ପ୍ରୟାସ। ଏ ପ୍ରୟାସ ନିମାପଡ଼ା କଲେଜରେ ହେଉଛି। ମାନ୍ୟବର ଅଧ୍ୟକ୍ଷା ମହୋଦୟ ମଧ୍ୟ ସେ ଆମ ସହିତ ଯୋଗ ଦେଲେ, ତାଙ୍କୁ ଧନ୍ୟବାଦ ଦେବି। ପିଲାମାନଙ୍କର ଯୋଉ ଉତ୍ସାହିତ କରୁଛି, ଏଇ କାର୍ଯ୍ୟ ଆଗକୁ ଲାଗି ରହୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଥିବାରୁ। ବନ୍ଦେ ଉତ୍କଳ ଜନନୀ।